नहीं जा तो पुआ ମାନସ କହୁଛନ୍ତି ଏଇ ଶୂନ୍ୟ ସ୍ଥାନଟା ପୂରଣ କରିବେଲି କିନ୍ତୁ ଭାଇ ତ ହାଲୋ ଗାଇସ୍ ଜୟ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ତ ଆଜି ଆମର ଦେଉଳପଲ୍ଲୀ ଏଠି ଗୋଟେ ନାମଯଜ୍ଞ ହଉଛି ତ ଯିବା ନାମଯଜ୍ଞ ଦେଖିବାକୁ। ଏଇଠି ଆମର ସମସ୍ତେ ବସିଛନ୍ତି ଯିବା ପାଇଁ ତ ଯିବା ଚାଲନ୍ତୁ ଯିବା। ଚାଲ ଯିବା ଚାଲ ଚାଲ। ତ ଚାଲନ୍ତୁ ଆମେ ଯିବା ଚାଲ। ହଁ ଆସ ଯିବା ଆସ। ଚାଲନ୍ତୁ ଏବେ ଆମେ ଇଚୁ ରୋଡ ଉପରକୁ ଆସିଲାଣି ତ ଏବେ କୁମାଗଡା ପାଖାପାଖି ହେଲୁଣୁ। ଚାଲନ୍ତୁ ଯିବା ଦେଉଳପଲ୍ଲୀ। ଦେଉଳପଲ୍ଲୀଟି ହଉଛି ନାମଯଜ୍ଞ ତ ନାମଯଜ୍ଞ ଦେଖିବା ଆଉ। ଭାଇ ଆଗେ ପଳେଇଲେଣି ତ ଆମେ ଏବେ ଦି ଜଣ ସାଙ୍ଗ ହେଇକି ଯାଉଛୁ। ଏଇଠି ଦେଉଳପଲ୍ଲୀ ଏଇଠି ନାମ ହଉଛି ଆଉ ଆସି ପହଞ୍ଚି ଗଲୁ ଆମେ ଆଉ। ଆର ବର୍ଷ ମୁଁ ଏଠିକି ଆଇଥିଲି ରେ। ଚାଲ ଆସୁ ପହଞ୍ଚି ଗଲୁ। ଯିବା ଏବେ ନାମ ବୁଲିବା। ଭାଇ ଆମର କଣ ନେବେ ସାମାନ ଆଉ। ଆରେ ଆସ ଆଗ ଟିକେ ପ୍ରସାଦ ସାରିବା ତାପରେ ଦର୍ଶନ କରିବା ତାପରେ ଆମର କଣ ରହିଲା। ନିଜେ ନିଜେ ଆର୍ଟିଷ୍ଟ ଆସରେ ପ୍ରସାଦ ସେବନ କରିବା ତାପରେ ଆସିକି ବୁଲାବୁଲି କରିବା ଆଉ। ଖରା ବହୁତ ପ୍ରସାଦ ସେବନ କରିବା ଭାଇମାନେ ଗଲେଣି ଚାଲନ୍ତୁ ଆମେ ଯିବା ଆଉ କଣ କରିବା। ଏବେ ଆମେ ପ୍ରସାଦ ସାରିକି ଆସିଥିଲୁ ହାତ ଧୋଇଲୁ ତ ଯାଉଛୁ ଯିବୁ ଏବେ ନାମ ବୁଲିବୁ। ଭୋକ ହେଲାରେ ପ୍ରସାଦ ସାରିଦେଲୁ ଆଗ ତ ଆସ ଆସ ଆସ।
ଲକ୍ଷେ ଟଙ୍କା ହସେଇକି ଆଇଛ କି ରେ ହସି ପାଉନ ଚାଲ ଚାଲ ବଜାରରେ ବୁଲିକି ଦେଖିବା କଣ କଣ ଆଇଛି କଣ ଆସିନି ଆମର ଶ୍ରୀକାନ୍ତ ଭାଇ କଣ କିଣିବେ କାଳିଆ ଭାଇ କଣ କିଣିବେ ଆଗରେ ପଳେଇଲେଣି କାଳିଆ ଭାଇରେ ଶ୍ରୀକାନ୍ତ ଭାଇରେ କଣ କିଣିବେ ତ ଚାଲନ୍ତୁ ଦେଖିବା ବିଜି ଅଛନ୍ତି ତ କାହିଁ କାହିଁ କଣ କିଣିବ ମାନସ କହୁଛନ୍ତି ଏଇ ଶୂନ୍ୟ ସ୍ଥାନ ଟା ପୂରଣ କରିବେଲି କିନ୍ତୁ ଭାଇ ତ ଆସିଗଲାଣି ଆଉ କଣ କରିବା ଶୂନ୍ୟ ସ୍ଥାନ ପୂରଣ କରିପାରିବା ସେ ତ ରେଟ୍ ପଚାରିଲେଣି ସେ କହିଦେଇଛି କୋଉଟା ହୋଟେଲଟା ନେଇଯା ତୋ ପୁଅ ପାଇଁ ତ ଚାଲନ୍ତୁ ଏପଟେ ଆମର କିଣା ସରିଲା ଆମର ଆଉ ଅଛି ଏତିକି ଥାଉ ଆସ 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 ଏପଟେ ଆସ ଏପଟେ ଆସ ठीक कॉर्नर है एपड़ा कर जेड करछ कर आग एटा नहीं जे बढ़िया से लेखिकी देखैबो ना एरा एटा 40 टका दे गेला एटी ये 30 ये तो डबल शॉट काहे काले है तो क्या है कि दिल्ली लाओ तो डिफर दादा टिके देखे दियो आसा आसा किलो तो एते कोन देखियो जे पेकर धरिया तो ना खाइबे हमर आउ थरे पुणी सही दुकान हो गलेनी कोन किनिबे के जानी आसा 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 आ तो ଏବେ ଆମର ବାୟାବଣଟା ଟାଟୁ ଫୁଟେଇବ ବୋଲି କହୁଥିଲା ତ ଟିକେ ଆଇଛୁ ଦେଖିବା ପାଇଁ ଟାଟୁ ଫୁଟେଇବା ତ ଆଉ ବାକି ସବୁ ସେମାନେ ସେପଟେ ଦୋଳି ପାଖକୁ ଯାଇଛନ୍ତି ମୁଁ ଏବେ ପାମ୍ପଡ଼ କିଣିଦେଇଛି ଘରକୁ ନେବା ପାଇଁ ତ ଚାଲନ୍ତୁ ଯିବା ଟାଟୁ ଫୁଟେଇ କଣ ଟାଟୁ ବନେଇବେ ବୋଲି ବାଛା ଚାଲିଛି ଏଇଟା ହବ ଏଇଟା ଏଇଟା ହବ ନା କୋଉଟା मम्मी भाई कहीं आसला अपेक्षा करवा फाइनल रिजल्ट भाई नाली आखिरे तो सांग मैंने तो चलो सब कम सरला महापुर देखिलु तो चलतु गाँ को जा तो बाय।